ସ୍ୱାଗତ। ଆଜି ଆମେ ଗୋଟେ ବହୁତ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଏ ଯୋଉ ଦୁନିଆ ବଦଳୁଛି, ସେଥିରେ ଆମ ଭାରତର ଜାଗା କେଉଁଠି? ଆମ ପାଖରେ ଗୋଟେ ବିଶ୍ଳେଷଣ ଅଛି, ସେଇଟାକୁ ଆଧାର କରି ଆମେ କଥା ହେବା। ହଁ, ମାନେ ବର୍ତ୍ତମାନ ଯେଉଁ ବହୁ ମେରୁ ବିଶ୍ୱ କଥା କୁହାଯାଉଛି। ହଁ, ସେ ବହୁମେରୁ, ତା ଅର୍ଥ କ'ଣ? ଦେଖନ୍ତୁ, ଆଗ ଭଳି ଏବେ କେବଳ ଗୋଟେ କି ଦିଟା ଦେଶ ସବୁଠୁ ଶକ୍ତିଶାଳୀ ନୁହନ୍ତି। ଏବେ ଅନେକ ଦେଶ ଅଛନ୍ତି, ଅନେକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଅଲଗା ଅଲଗା କ୍ଷେତ୍ରରେ, ଅର୍ଥନୀତି ହେଉ, ସେନା ହେଉ, ରାଜନୀତି ହେଉ, ସେମାନଙ୍କର ପ୍ରଭାବ ବଢ଼ିଛି। ବୁଝିଲି। ତ ଏଇ ବଦଳୁଥିବା ସମୟରେ ଭାରତ କେମିତି ଆଗଉଛି, କେମିତି ଦୁନିଆକୁ ପ୍ରଭାବିତ କରୁଛି, ସେଇଟା ଆଜି ଆମେ ଦେଖିବା। ହଁ, ଆଉ ଭାରତର କଥା ତ ପୁରା ଅଲଗା। ଏକଦମ। ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର, ପଞ୍ଚମ ବଡ଼ ଅର୍ଥନୀତି। ଆଉ ଯେଉଁ ଜାଗାଟାରେ ଅବସ୍ଥିତ, ମାନେ ପଶ୍ଚିମ ଏସିଆ, ମଧ୍ୟ ଏସିଆ, ଦକ୍ଷିଣ ପୂର୍ବ ଏସିଆ। ହଁ, ସେ ଅବସ୍ଥିତିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ତେବେ ଆସନ୍ତୁ ଆଉ ଟିକେ ଭିତରକୁ ଯିବା। ଭାରତର ଏଇ ଯୋଉ ରଣନୈତିକ ସ୍ଥିତି ଆଉ ବୈଦେଶିକ ନୀତି, ସେଇଟା କେମିତି ବଦଳିଛି। ଦେଖନ୍ତୁ, ସେଇ ଅବସ୍ଥିତି ଯୋଗୁଁ ତ ଭାରତ ଗୋଟେ ପ୍ରକାର ସଂଯୋଗ ସେତୁ। ଆଉ ବୈଦେଶିକ ନୀତି କଥା କହିଲେ, ଆଗରୁ ଯେମିତି ଥିଲା ଗୋଷ୍ଠୀ ନିରପେକ୍ଷତା, ମାନେ ଶୀତଳ ଯୁଦ୍ଧ ସମୟରେ, ନନ୍ ଆଲାଇନମେଣ୍ଟ, ହଁ। ହଁ, ସେଠୁ ଏବେ ଆସିଛି ରଣନୈତିକ ସ୍ୱାୟତ୍ତତା ବା ଷ୍ଟ୍ରାଟେଜିକ୍ ଅଟୋନମି। ରଣନୈତିକ ସ୍ୱାୟତ୍ତତା ଶବ୍ଦଟା ଶୁଣିବାକୁ ଭଲ ଲାଗୁଛି। ହେଲେ ଏହାର ପ୍ରକୃତ ଅର୍ଥ କ'ଣ? ମାନେ କେମିତି କାମ କରୁଛି ଏଇଟା? ହଁ, ଏଇଟା ବଡ଼ ସୂକ୍ଷ୍ମ ଜିନିଷ। ମାନେ ଭାରତ ଏକା ସାଙ୍ଗରେ ଅନେକ ଶକ୍ତି ସହ ସମ୍ପର୍କ ରଖିବ। ଯେମିତିକି ଆମେରିକା, ରୁଷିଆ? ହଁ, ଆମେରିକା, ରୁଷିଆ, ୟୁରୋପୀୟ ଦେଶ, କ୍ୱାଡ୍ ହେଉ, ବ୍ରିକ୍ସ ହେଉ, ଏସସିଓ ହେଉ, ସମସ୍ତଙ୍କ ସହ। କିନ୍ତୁ କିନ୍ତୁ କାହା ଉପରେ ପୂରାପୂରି ନିର୍ଭର କରିବନି। ନିଜର ସ୍ୱାର୍ଥ ଦେଖିବ, ନିଜର ନିଷ୍ପତ୍ତି ନିଜେ ନେବ। କହିବାକୁ ଗଲେ ଏକ ପ୍ରକାର ସନ୍ତୁଳନ ରକ୍ଷା କରିବ। ବାଃ, ବେଶ ଚତୁର ନୀତି। ଭାରତର ସେଇ ପୁରୁଣା ବସୁଧୈବ କୁଟୁମ୍ବକମ୍ ଭଳି ଲାଗୁଛି କିଛିଟା। ହଁ, କିଛି ମାତ୍ରାରେ ସେମିତି କହିପାରନ୍ତି। ସମସ୍ତେ ଆମର, କିନ୍ତୁ ଆମେ ଆମ ଜାଗାରେ ସ୍ୱତନ୍ତ୍ର। ଆଚ୍ଛା, ତେବେ ଅର୍ଥନୀତି କ୍ଷେତ୍ରରେ ଏଇ ସ୍ୱାୟତ୍ତତା କେମିତି ଦେଖାଯାଉଛି? ଦେଖନ୍ତୁ, ଭାରତର ଅର୍ଥନୀତି ତ ମୁଖ୍ୟତଃ ସେବା କ୍ଷେତ୍ର ଉପରେ ନିର୍ଭରଶୀଳ। ଆଉ ଡିଜିଟାଲ ଭିତ୍ତିଭୂମି ବି ବହୁତ ବଢୁଛି। ହଁ, ଡିଜିଟାଲ ଇଣ୍ଡିଆ। ହଁ, ତା ସହିତ ମେକ୍ ଇନ୍ ଇଣ୍ଡିଆ ଭଳି ଯୋଜନା ଅଛି। ନିଜେ ଜିନିଷ ତିଆରି କରିବା, ଆତ୍ମନିର୍ଭର ହେବା ଉପରେ ଜୋର। ଆଉ ଏହା ଛଡ଼ା ଆପଣ ଦେଖିବେ ଜି-20, ବ୍ରିକ୍ସ, ଏସସିଓ, ଏସବୁ ଯୋଉ ବଡ଼ ବଡ଼ ଆନ୍ତର୍ଜାତୀୟ ମଞ୍ଚ ଅଛି, ହଁ, ଯେଉଁଠି ଅର୍ଥନୈତିକ ନୀତି ନିର୍ଦ୍ଧାରଣ ହୁଏ। ଏକଦମ, ସେଠି ଭାରତ ନିଜ କଥା ରଖୁଛି, ନିଜ ଭୂମିକା ନିଭାଉଛି। ଠିକ୍। ତାହେଲେ ଅର୍ଥନୀତି ସହ ତାଳ ଦେଇ କୂଟନୀତି ବି ବଦଳୁଥିବା ନିଶ୍ଚୟ। ସେପଟେ କ'ଣ ହେଉଛି? ନିଶ୍ଚୟ। ଗୋଟେ ପଟେ ଆପଣ ଦେଖିବେ କ୍ୱାଡ୍, ମାନେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସହିତ ମିଶି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ହଁ, ସେଠି ମୁକ୍ତ ନୌଚଳାଚଳ ପାଇଁ କାମ ଚାଲିଛି। ହଁ, ଆଉ ଗୋଟେ ପଟେ ଆସିଆନ ଦେଶଗୁଡ଼ିକ ସହ ସମ୍ପର୍କ, ଦକ୍ଷିଣ ପୂର୍ବ ଏସିଆ। ଏହା ସହିତ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ସହଯୋଗ ବଢ଼ାଇବା, ଯାହାକୁ ଦକ୍ଷିଣ ଦକ୍ଷିଣ ସହଯୋଗ କୁହାଯାଏ, ମେଣ୍ଟ ଆଇଏସ୍ଏ, ତାର ଗଠନ ଭାରତ ହିଁ କରିଥିଲା। ଠିକ୍। ଏସବୁ ଭିତରେ ଆମ ପ୍ରତିରକ୍ଷା ବ୍ୟବସ୍ଥା ଆଉ ସୁରକ୍ଷା ନୀତିର କ'ଣ ଭୂମିକା ରହୁଛି? ସେଠି ବି ଦୁଇଟା ମୁଖ୍ୟ କଥା। ଗୋଟେ ହେଲା ଆଧୁନିକୀକରଣ, ଆଉ ଦ୍ୱିତୀୟ ହେଲା ଆତ୍ମନିର୍ଭରତା। ମାନେ ନିଜେ ଅସ୍ତ୍ରଶସ୍ତ୍ର ତିଆରି କରିବା। ହଁ, ଆଉ ଭାରତର ଯୋଉ ଆଣବିକ ନୀତି ଅଛି, ପ୍ରଥମେ ବ୍ୟବହାର ନୁହେଁ, ନୋ ଫର୍ଷ୍ଟ ୟୁଜ୍। ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ଆଉ ଜାତିସଂଘର ଶାନ୍ତି ରକ୍ଷା ମିଶନରେ ତ ଭାରତ ବହୁତ ଆଗରୁ ସାମିଲ ଅଛି। ଏସବୁ ଗୋଟେ ଦାୟିତ୍ୱବାନ ଦେଶର ପରିଚୟ ଦିଏ। ଆଚ୍ଛା, ଏ ତ ଗଲା ହାର୍ଡ ପାୱାର କଥା। ହେଲେ ଭାରତର ସଫ୍ଟ ପାୱାର ବା ସାଂସ୍କୃତିକ ପ୍ରଭାବ ବିଷୟରେ କ'ଣ କହିବେ? ସେଟା କେତେ କାମ ଦଉଛି? ଓଃ, ସେଇଟା ବହୁତ ବଡ଼ ଜିନିଷ। ଆପଣ ଦେଖନ୍ତୁ, ସାରା ଦୁନିଆରେ ଯେତେ ପ୍ରବାସୀ ଭାରତୀୟ ଅଛନ୍ତି, ହଁ, ଡାଏସ୍ପୋରା। ହଁ, ତାପରେ ଯୋଗ, ଆମ ସିନେମା, ବଲିଉଡ, ଆମ ଖାଇବା। ଆଉ କୋଭିଡ ବେଳେ ଟିକା ପଠେଇବା, ସେଟା ବି ତ। ଏକଦମ, ଟିକା ମୈତ୍ରୀ, ଏସବୁ ଭାରତର ଗୋଟେ ଭଲ ଛବି ତିଆରି କରୁଛି। ଆଉ ଆମର ଯୋଉ ମୂଳ ମୂଲ୍ୟବୋଧ, ଅହିଂସା, ସହିଷ୍ଣୁତା, ସେଗୁଡ଼ାକୁ ବି ଭାରତକୁ ଗୋଟେ ଅଲଗା ପରିଚୟ ଦଉଛି। ନିଶ୍ଚୟ। କିନ୍ତୁ ଏତେ ସବୁ ଭଲ କଥା ଭିତରେ କିଛି ଚ୍ୟାଲେଞ୍ଜ ବା ଆହ୍ୱାନ ବି ତ ଥିବ ନିଶ୍ଚୟ। ଏଇ ଯାତ୍ରା ପୁରା ସିଧା ତ ନୁହେଁ ପରା? ନା ନା, ଆଦୌ ନୁହେଁ। ଆହ୍ୱାନ ତ ବହୁତ ଅଛି। ଦେଶ ଭିତରେ ଦେଖିଲେ ଦାରିଦ୍ର୍ୟ, ଭିତ୍ତିଭୂମିର ଅଭାବ, ସମାଜରେ ଯୋଉ ଅସମାନତା। ହଁ, ସେଗୁଡ଼ାକ ବଡ଼ ସମସ୍ୟା। ହଁ, ଆଉ ବାହାରେ ଦେଖିଲେ ଆମ ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ, ଯେମିତି ଚୀନ, ପାକିସ୍ତାନ, ସେଇଟା ସବୁବେଳେ ଜଟିଳ। ତା ସାଙ୍ଗକୁ ଏବେ ଯୋଉ ବିଶ୍ୱସ୍ତରରେ ଉତ୍ତେଜନା ଚାଲିଛି, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ପ୍ରଶ୍ନ ହେଉଛି, ଭାରତ କେମିତି ନିଜ ଘର ସମସ୍ୟା ସୁଧାରିବା ସହ ବାହାରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିପାରିବ? ବହୁତ ବଡ଼ ପ୍ରଶ୍ନ। ତେବେ ମୋଟାମୋଟି ଭାବରେ ଯଦି ଦେଖିବା, ଏର ଅର୍ଥ କ'ଣ? ଭାରତ କ'ଣ କେବଳ ପରିସ୍ଥିତିକୁ ଦେଖି ନିଜ ବାଟ ବାଛୁଛି, ନା ନିଜେ ବି ଏଇ ନୂଆ ବ୍ୟବସ୍ଥାକୁ ଗଢ଼ିବାରେ ଲାଗିଛି? ମୋତେ ଲାଗୁଛି ଦ୍ୱିତୀୟ କଥାଟା ଅଧିକ ଠିକ୍। ଭାରତ କେବଳ ପ୍ରତିକ୍ରିୟା କରୁନି, ସକ୍ରିୟ ଭାବେ ଏଇ ବହୁମେରୁ ବିଶ୍ୱକୁ ଗୋଟେ ଆକାର ଦେବାକୁ ଚେଷ୍ଟା କରୁଛି। ଆମେ ଏବେ ଇତିହାସର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଅଛୁ। ଯେତେବେଳେ ପୁରା ଦୁନିଆ ବଦଳୁଛି, ଭାରତ ପାଖରେ ସୁଯୋଗ ବି ଅଛି ଆଉ ଦାୟିତ୍ୱ ବି ଅଛି। କିଭଳି ଦାୟିତ୍ୱ? ଗୋଟେ ନ୍ୟାୟପୂର୍ଣ୍ଣ, ସନ୍ତୁଳିତ ଆଉ ସ୍ଥାୟୀ ବିଶ୍ୱ ବ୍ୟବସ୍ଥା ଗଢ଼ିବାରେ ସାହାଯ୍ୟ କରିବାର ଦାୟିତ୍ୱ। ଭାରତ କେବଳ ଜଣେ ଖେଳାଳି ନୁହେଁ, ବରଂ ଏକବିଂଶ ଶତାବ୍ଦୀର ଦୁନିଆର ଜଣେ ମୁଖ୍ୟ ନିର୍ମାତା ହେବାକୁ ଯାଉଛି। ଏକଦମ। ଆଉ ଶେଷରେ ଗୋଟିଏ କଥା ସମସ୍ତଙ୍କ ଚିନ୍ତା ପାଇଁ ଛାଡ଼ି ଦେଉଛି। ଏ ଯେଉଁ ବିଶ୍ୱ ବଦଳୁଛି, ଯେଉଁଠି ରଣନୀତି ଆଉ ଅର୍ଥନୀତି ମୁଖ୍ୟ କଥା ହେଉଛି, ସେଠି ଭାରତ ନିଜର ହଜାର ହଜାର ବର୍ଷର ପୁରୁଣା ସଭ୍ୟତାଗତ ମୂଲ୍ୟବୋଧ, ଯେମିତି ଆମେ କହୁଥିଲୁ ଅହିଂସା, ସହିଷ୍ଣୁତା, ବସୁଧୈବ କୁଟୁମ୍ବକମ୍, ଏସବୁକୁ ବ୍ୟବହାର କରି କେଉଁ ନିଆରା ଯୋଗଦାନ ଦେଇପାରେ, ଯାହା ଏ ନୂଆ ଶତାବ୍ଦୀକୁ କେବଳ ଶକ୍ତି ବା ପଇସାର ଖେଳରୁ ଆଗକୁ ନେଇ